ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ, ଧନ୍ୟବାଦ ଦଉଛେ, ନିମନ୍ତ୍ରଣ ରକ୍ଷା କରିକି ଆସିଛନ୍। ପ୍ରକୃତରେ ଆଜି ବି ଗୋଟେ ସାମ୍ବାଦିକ ସମ୍ମିଳନୀ ନୁହେଁସି, ସାମ୍ବାଦିକମାନଙ୍କ ସାଙ୍ଗରେ ଭେଟବାର ମନେ ପକାଉନ। ବିଧାନସଭା ଆଗରୁ ଆମେ ସବୁ ବସିଥିଲୁ, ଏ ଜାଗାରେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲା, ଆଲୋଚନା କରିଥିଲା ବଲାଙ୍ଗୀରର ବିକାଶ ଲାଗି, ବଲାଙ୍ଗୀରର ସମସ୍ୟା ନେଇ, ଏବଂ ବିଧାନସଭାରେ ବିଧାୟକ ହିସାବରେ ମୁଁ କାଣ କହିବାର ଉଚିତ, କେନ୍ କେନ୍ ପ୍ରଶ୍ନ ଉପସ୍ଥାପିତ କରିବାର ଉଚିତ, ଆପଣମାନଙ୍କର ମୁଁ ମତାମତ ଲୋଡ଼ିଥିଲି। ଆପଣମାନେ ନିଜର ମତ ବି ଦେଇଥିଲେ, ବିଭିନ୍ନ କଥା ଆମେ ଆଲୋଚନା କରିଥିଲା, ଏବଂ ମୁଁ ଯେତିକି ନୋଟ୍ କରିକି ନେଇଥିଲି ସବୁ ବିଷୟ ବିଧାନସଭାରେ ଥରେ ଦୁଇଥର ଆଲୋଚନା ବି ହେଇଛି, ସବୁଯାକ ଏବେ ରେକର୍ଡ଼ିଂ କରିକିରି ଆଣୁଛେ, ବି ଭିଡ଼ିଓ ରେକର୍ଡ଼ିଂ ହେଉଛେ। ମୋତେ କୌଣସି କଥା ଆଉ କାହାର ଯଦି ସନ୍ଦେହ ଥିବା ସେଥିରେ ଆମେ ଭେରିଫାଏ କରିଦେଲେ ଜାଣିପାରମା କେନ୍ଟା କାହାର ଭୁଲ ହେଲା କାଁ ବୋଲିକିରି, ଏବଂ ତାକେ ପରବର୍ତ୍ତୀ ସମୟରେ ବି ସଂଶୋଧନ କରିପାରମା। ଆମେ କଥା ହେଇଥିଲା ଲୋୟର ସୁକ୍ତ ରୂପେ, ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚରା ଯାଇଥିଲା। ମୁଁ ଆପଣମାନଙ୍କୁ କହିଥିଲି ଥରେ ଖବରକାଗଜରେ ବାହାରିଲା ନଭେମ୍ବରରେ ଆରମ୍ଭ ହେବା ବୋଲି ମୁଁ କହିଲି, ଏବଂ କେନ୍ ପରିସ୍ଥିତିରେ ସାର ସେ ଖବର ବି ବାହାରିଥିଲା ମୁଁ କହିଥିଲି। ଚିଫ୍ ଇଞ୍ଜିନିୟର ସାଙ୍ଗରେ, ଇଞ୍ଜିନିୟରିଂ ଚିଫ୍ ତାର ସାଙ୍ଗରେ ଆଲୋଚନା କରୁଥିଲି ଯେତେବେଳେ ଆମର ସାମ୍ବାଦିକ ବନ୍ଧୁମାନେ ଥିଲେ, ଏବଂ ସେ ଜାଗାରେ ମୁଁ କହିଥିଲି ତାଙ୍କୁ ନଭେମ୍ବରରେ ତମେ ଆରମ୍ଭ କର ବୋଲିକି, ସେ ବି ହଁ ବୋଲିଥିଲେ। ଏଇଟା ଆଲୋଚନା ଥିଲା, ଏଇଟା ପ୍ରେସ୍ କନ୍ଫରେନ୍ସ ଡାକିକିରି କିମ୍ବା ସାମ୍ବାଦିକ ବନ୍ଧୁମାନଙ୍କୁ ନାଇଁ କହି, କିନ୍ତୁ ଆପଣମାନେ ବସିଥିଲେ ବଲାଙ୍ଗୀରର ବିକାଶ ଲାଗି। ଯଦି ମୁଁ କାହା ସାଙ୍ଗେ କଥା ହେଉଛେ ବାହାର କରାଇବାରେ ମନା ନାହିଁ, ଅନ୍ଲେସ୍ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ନାଇଁ ଏଇଟା ପ୍ରାଇଭେଟ୍ କଥା, ନାଇଁ ବାହାର କରିବି ବୋଲି। ତ ସେ ଅନୁସାରେ ବାହାରିଲା ନଭେମ୍ବରରେ ଆରମ୍ଭ ହେବ। ତାପରେ ମୁଁ କହିଲି, ପ୍ରେସ୍ ଷ୍ଟେଟମେଣ୍ଟ ଦେଲି ଡିସେମ୍ବରରେ ଆରମ୍ଭ ହେବ, କାହିଁକି ଏଇଟା ତ ପଦ ଘୁଞ୍ଚି ଘୁଞ୍ଚି ଯାଉଥିଲା। ବହୁତ ଆଲୋଚନା ପରେ ସରକାର ସାଙ୍ଗରେ ହେଲା, ଇଞ୍ଜିନିୟରମାନଙ୍କ ସାଙ୍ଗରେ ହେଲା, ଡିସେମ୍ବରରେ ବି ନାଇଁ ହେଲା, ଜାନୁଆରୀରେ ବି ନାଇଁ ହେଲା, ଫେବୃଆରୀରେ ଆରମ୍ଭ ହେଲା, ଏବଂ ବର୍ତ୍ତମାନ ସେ କାମ ଚାଲିଛି। ତାପରେ ଗୋଟେ ଗଣମାଧ୍ୟମ ଜରିଆରେ ଲୋକଲୋଚନକେ ଅଣାଗଲା, ସେଥିରୁ ଜଣେ ବୁଝିବା ଯେ ଆର ଲୋୟର ସୁକ୍ତେ ନାଇଁ ହୁଏ ନ, ତାକେ ବି ମୁଁ କହିଥିଲି ଏଇଟା ଭୁଲ ହେ ବୋଲିକିରି, ଏବଂ ବିଧାନସଭାରେ ପଚାରିଥିଲି, ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଲେ କାମ ଚାଲିଛେ, ଚାଲବା ଦୁଇ ବରଷ ଭିତରେ ଆମେ ନିଶ୍ଚୟ ସାରମୁ, କିଏ ଅନୁମତି ଦଉ କି ନାଇଁ ଦଉ, କିଏ ପଇସା ଦଉ କି ନାଇଁ ଦଉ। ତ ଗଭର୍ଣ୍ଣମେଣ୍ଟର କମିଟମେଣ୍ଟ ବିଧାନସଭା ଭିତରେ ଆଣିସାରିଲା ପରେ ବିଧାନସଭାରେ ତ ଅଧିକାର କିଛି ନାଇଁ କରାଯାଇପାରେ, ନାଇଁ ତୁ ମିଚ୍ କହୁଛୁ ବୋଲି ଟେବୁଲ ଚୌକୁ ତ ଭଙ୍ଗା ନେଇଯାଇପାରେ, କିନ୍ତୁ କାଇଁ ବିଷ ଧରିକିରି ମୁଁ ଖାଉଛେ ନହେଲେ ଆତ୍ମହତ୍ୟା କରିବି ବୋଲିକିରି କହି ତ ବି ନାଇଁ ହେଉଛି, କିନ୍ତୁ ଯାହା ବି ହଉ ମୁଁ ସେ ଲୋୟର ସୁକ୍ତେଲ ଇଞ୍ଜିନିୟରମାନଙ୍କୁ ଡାକିଥିଲି, ଯେଉଁମାନେ ବିଭିନ୍ନ ଦାୟିତ୍ୱରେ ଅଛନ୍, ଏ ଜାଗାରେ କଥା ହେଇଥିଲି, ଏବଂ କେତେ ପ୍ରୋଗ୍ରେସ୍ କରିଛେ ତାର ସବୁଯାକ ଇନଫର୍ମେସନ୍ ଦେଇଥିଲି। ଫେର କାଇଁ ତାକିଦ କରିଥିଲି ଯେ ଦେଖ ଭଲ କରି କର, ଜୋରସୋରରେ କର, ଦୁଇ ବରଷ ଭିତରେ ତମେ କହିଛ ଦୁଇ ବରଷ ଭିତରେ ସରବାକେ ପଡ଼ବା, କେନାଲ ବନ୍ଦ କରିଦେଲ ବୋଲିକିରି କହିଲ, ପାଇପ୍ ଯୋଗେ ପାଣି ଦେବୁ ବୋଲିକିରି କହିଲ, ପାଇପ୍ ଯୋଗେ ପାଣି ଦେବାଟା ସରକାରୀ ନିଷ୍ପତ୍ତି ହେଇଛି ଏଇଟା ଠିକ, କିନ୍ତୁ ତମେ ତ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ନିଏ କର, କେତେ ଦିନ ସାର ବନାଇ ଆଜ୍ଞା, ସାର ବର୍ଷେ ଭିତରେ ସାର ଦେବ ବୋଲି ଦେଖ କହୁଛ, ଏଇଟା ମୁଁ ସମସ୍ତଙ୍କୁ କହିମି, ଭୁଲ ହେଲା ତମର ଅସୁବିଧା ହେବ, ନାଇଁ ଆଜ୍ଞା ଆମେ ଦୁଇ ବର୍ଷ ଭିତରେ ସାର ସାରମୁ, ସେଟାକରି ସେ କହିକି ଯାଇଛନ୍। ଏବଂ ଏଇ ଭିତରେ ମୁଁ ନିଜେ ଲୋୟର ସୁକ୍ତରେ ଯେନ କାମ ହେଉଛେ ସେନ୍କେ ବି ଦେଖିଯିବି, ବହୁତ ଅଫିସର ଦେଇଛନ୍, ଅଫିସର ଅଭାବ ନାଇଁ ନ, ଯେତେ ପରିମାଣରେ ସେଟା ପଚାରୁଥିଲି ଆର କାଣା ଅଭାବ ଅଛେ କାଁ, ନାଇଁ ଆଉ କିଛି ଅଭାବ ନାଇଁ ନ ବୋଇଲେ। ତାପରେ ଆମର ଯେ ଚିଫ୍ ଇଞ୍ଜିନିୟର ଥିଲେ ରିଟାୟାର କଲେ ନ ବଲାଙ୍ଗୀର ଲୋକ, ତାଙ୍କର ସାଙ୍ଗେ ପରଦିନ ବସିକିରି କଥା ହେଉଥିଲି, ସେ ଆର ଗୋଟେ କେତେ ଭୁଲ ତାଙ୍କର ମୋର ଦୃଷ୍ଟିକୁ ଆଣିଲି, ତାଙ୍କୁ ପ୍ରକୃତରେ ମୁଁ ସେ ଅଫିସରମାନଙ୍କ ସାଙ୍ଗରେ ବସିକିରି କଥା ହେବା ଲାଗି, ମୋତେ ଟିକେ ସାହାଯ୍ୟ କରିବା ଲାଗି ଡାକବାର ଲାଗି ମୁଁ ଚେଷ୍ଟା କରିଥିଲି, ଟିକେ ଠିକ୍ ଯୋଗସୂତ୍ର ନାଇଁ ହେଇପାରିଲା, ନାଇଁ ଆସିପାରିଲେ, ତାଙ୍କୁ ବି ଧରିକିରି ମୁଁ ଯିବି ଲୋୟର ସୁକ୍ତରେ କେନ୍ ଆର ଭୁଲ ଭଟକା ଅଛେ କେଁ, ସେ ଅନୁସାରେ ତାଙ୍କୁ ବି ଆମେ କହିବା,
এবং তাকে তদারক কলে যে না ভুল লা যদি সেটা সঠিক খবর গণবন্ধ গণমাধ্যম বন্ধু মানুষ অনুরোধ করবি তাকে এক্সপোজ করবে সেটার অবহেলা কলে বি আমি নাই হই যে যেটা ভুল করছে ভুল করছে বলে কি আমি যে তাকিদ নাই করবা কিংবা আমার বি দেখা রেখার যদি কিন্তু অবহেলা থাকবে মোর দৃষ্টি আকর্ষণ কলে বি মু নিশ্চিত ভাবে তার প্রতি পদক্ষেপ নেব আপন মানে খবর কাগজের বিভিন্ন কথা বার করছেন যদিও মু অনুভব করছি যে এটা বিলকুল সত রয়েছে কিংবা অধা সত্য কিংবা টিকে অধে সত আছে কি টিকে অধে ভুল আছে মোর অভ্যাস আছে ইঞ্জিনিয়ার মানুষ ডাকিকি তাঁর সঙ্গে আলোচনা করবারটা এবং তৎক্ষণাৎ তার উপরে কার্যানুষ্ঠান গ্রহণ করবারটা আর সেটা করা যাচ্ছে কেন ভুল ভোটটা থাকলে বি আপন মানে মতো ফোন করে কইপার খবরকাগজ মাধ্যমে পচারি পার এটা আপনার অধিকার এবং এই অধিকার সাব্যস্ত করবাটা স্বাগতযোগ্য খালি গোটে অনুরোধ করবি যে যেতবে দেখুছেন কিছু ডেভেলপমেন্ট হচ্ছে তাকে নেগেটিভ বেশি নাই করবে এবং এক পরে জুড়ে তিনটা শূন্য বসে দেবে একে এক বলে কি লিখবে দশ নে লিখবে কি শহে নে লিখবে কি হাজারে নে লিখবে অনেক সময় সেটা টিকে ডেভেলপমেন্ট উপরে অসুবিধা আসি বাধা সৃষ্টি আসি